ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? ତ ଆଜି କ'ଣ ହେଇଥିଲା କି ଆମର ମାଆଙ୍କ କତିରେ ପାର୍ବଣ ଦିଆଯାଉଥିଲା, ଯେହେତୁ ପାର୍ବଣ ସପ୍ତାହ ଚାଲିଛି। ତ ପୂଜା ପ୍ରଥମେ ଷ୍ଟାର୍ଟ ହେଇଥିଲା, ନନା ପଳେଇ ଆସିଥିଲା, ପୂଜା ପ୍ରଥମେ ଷ୍ଟାର୍ଟ ହେଇଥିଲା ଫାଷ୍ଟ। ତ ଦେନ୍ ତାପରେ କ'ଣ ହେଇଥିଲା କି ଆମର ଯେହେତୁ ଭୋଜି ଆମର ଦିନ 12ଟା କିମ୍ବା 1ରେ ହେବାର ଥିଲା, ତ ଆମେ ସମସ୍ତେ ଲାଗି ପଡ଼ିଥିଲୁ ତ ରୋଷେଇରେ। ତ ମୋ ଆମର ଯେଉଁ କ୍ଲବ୍ର ପିଲାମାନେ ବହୁତ ଶୀଘ୍ର ଶୀଘ୍ର କ'ଣ କରିଥିଲେ ନା ପରିବାପତ୍ର, ଭଲ ମନ୍ଦ, ମାଛ ଫାଛ ସବୁ କିଣାକିଣି କରିକିନା ତ ରେଡ଼ି ହେଇଥିଲେ। ତ ପରିବା କଟା ଷ୍ଟାର୍ଟ ହେଇଥିଲା, ତ ମୁଁ ବି ପରିବା କଟାରେ ସହଯୋଗ କରିଥିଲି, ତ ସାହାଯ୍ୟ ବି କରିଥିଲି। ତ ଏମିତି ଭାବରେ ତ ପିଲାମାନଙ୍କ ଭଲ ସପୋର୍ଟ ଥିଲା। ତ ଯେହେତୁ ଗାଁର ପର୍ବ, ତ ସମସ୍ତ ମନରେ ଉତ୍ସାହ ବି ଥିଲା। ତ ପରେ ଆମେ ଗୋଟେ ଲେମ୍ବୁ ପାଣି ଟିକେ କରିଥିଲୁ। ତ ସମସ୍ତେ ଥକି ଯାଇଥିଲେ, ବହୁତ ଖରା ହେଉଥିଲା, ତ ଲେମ୍ବୁ ପାଣି କରି ସମସ୍ତେ ଟିକେ ଦେଲୁ। ତ ରୋଷେଇଆମାନଙ୍କୁ ବି, ପ୍ଲସ୍ ଆମ ପିଲାମାନେ ବି ପିଇଦେଲେ। ତ ଯେହେତୁ କାହିଁକିନା ତାପରେ କ'ଣ ହେଇଥିଲା କି ଆମର ଯେହେତୁ ଗାଁର ଯେଉଁ ଆମର ଯେଉଁ ଲୋକମାନେ ଥିଲେ, ତ ସେମାନଙ୍କୁ ଡକା ହେଇଥିଲା, ତ ତାଙ୍କୁ ପାର୍ସଲ୍ ଦିଆଯାଇଥିଲା। ଯେହେତୁ ଆମର ବିଧି ଅଛି କି ରୋଷେଇ କଲା ସମୟରେ ସମସ୍ତେ ସମସ୍ତଙ୍କ ଘରକୁ ନେଇଥାନ୍ତି ଆଉ ଖାଇଥାନ୍ତି। ତ ଶେଷରେ ଆମେ କ'ଣ କଲୁ, ତ ଆମର କ୍ଲବ୍ ପିଲାମାନେ ଆମର ଏଇ କ୍ଲବ୍ରେ ଖାଇଦେଲୁ, ତ ଭୋଜି କଲୁ, ବହୁତ ଏନ୍ଜୟ ବି ହେଲା। ଯାହା ଭଲରେ ଭଲରେ ପାର୍ବଣଟା ସରିଗଲା, ତ ଖୁସିରେ ଖୁସିରେ ଏଣ୍ଡ ହେଇଗଲା। ତ ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଧନ୍ୟବାଦ।